जय गुरुदेव जय जगन्नाथ ज्ञान विज्ञान और प्रज्ञान कार्यक्रम मंथन को आपण समस्त को स्वागत करुच्छी मुकुटी दर्शक बंधु अंत्येष्टि क्रिया संस्कार कौन कौन करा जाय थाय से संस्कार समय रे पुणी जेते बड़े अंत्येष्टि क्रिया करा जाय सेते बड़े पिंडदान काहेकि करा जाय विभिन्न अंगरे काहेकि पिंड दे थाय ता पछर कारण गुरुजी बुझौतले कथा अथारे आज मथे जानिबा किछि नुवा कथा संस्कार को नै सेते पे प्रथमे स्वागत करिबा आपन समस्तंकर प्रिय रेकी मिशन रा प्रतिष्ठाता तथा विज्ञानी गुरु गुरुदेव श्री संत महोदय को गुरुजी आपन काम कार्यक्रम को स्वागत जय गुरुदेव गत अध्याय आपण आमको बुझौते अंत्येष्टि क्रिया जितेबड़े कराए से संस्कार समय पिंडदान कहीं विभिन्न अंगे कहीं पिंड दि जाए पक्षर वैज्ञानिक कारण एवं कारण बुझौते आज कथा के आरंभ करेंगे जहाँ आम चर्चा जारी रखी संस्कार को नहीं प्रायत बहुज सुजोग पाई अंत्येष्टि क्रिया जोगदान करने किंतु बहुत जगार देखा दिए आम जो जो संस्कार कथा चर्चा करुचे जो प्रक्रिया कथा चर्चा करुचे से प्रक्रिया रो आउ बोधे अभ्यास करा जाऊ नाही कारण शास्त्र प्रति आमर जो धारणा जे सबुगुड़ी अंधविश्वास एवं अंधभली आम सब कार्य करुचे तेणु संस्कार आवश्यकता नाही दाह प्रक्रिया होउचे आमर मुख्य लक्ष्य तेणु आम समस्ते शव संस्कार रही जाऊे शव दाह संस्कार रोचे आम कमी दाह करू कि जहाँ मुनि ऋषि मानकर कहार ये केवल शवदाह प्रक्रिया नुहे ये हूँ अंत्येष्टि अंतिम यज्ञ तो ये यज्ञ को जमती सुचारू रूप से आयोजित करा कथा सेमती करिवार आवश्यकता अच्छे एवं अग्नि को कहीं माध्यम कले ना अग्नि जमती जहाँ को भस्म कै से ऊर्धगामी कराए तेनाली तो पंच तत्वर शरीर अच्छी पंच तत्व को महातत्व मिलन करने अग्नि संयोग क्रिया दाह प्रक्रिया आमर करा तो कालक्रमे आमे दाह प्रक्रिया को गोटे क्रिया उपर नेले गोटे संस्कार बोली आमे परिगणित कले हे तो आम भितर से आम संस्कार को जानिबार श्रद्धा एवं ता पछे थिबा विज्ञान बुझिबा को ज्ञान ये सबर अभाव थिला सेते आमे सेमती दाह करदे जहाँ आजिकाली आम देखुचे तेनालीबा आम ये विषय चर्चा करुचे अनेक नुआ नुआ लगे किंतु जहाँ संस्कार जहाँ को स्वीकार करवा निहाती आवश्यक बहुत समय रे हमें जो संस्कार को न जाऊ अनेक गुड़ी बाधा सृष्टि हुए इह जगत रे हो पर जगत रे हो तो सेति प्रति आमको सजग रहिबा दरकार पिंडदान प्रक्रिया जहाँ हमें चर्चा करूथले चर्चा जारी रखिथले पिंडदान प्रक्रिया रे पांचटी पिंड दिया जाउछि यदि एबे आमे देखिबु आमर जो संस्कार अभ्यास करा जाउछि घरु किछि रंधा खाद्य नैकि जाउ एवं जेतबेले चिता उपरे रखु सेइ समय रे ही आमे केवल पिंडदान करथौ बा मुहरे अन्न टिके देइथौ दुसी लक्ष्य नुहे जे आमे जो भाबु काले खाद्य प्रति कोनोसी दुर्बलता थिबो एवं से दुर्बलता पूर्ति करिवा पाई आम खाद्य पदार्थ मुहरे दौचे बा खाद्य प्रति तांकर आसक्ति रहिबो नाही तो ता मूल लक्ष्य नुहे जहाँ को आम अपसंस्कृति को नहीं आसीचे खाइबा मुहरे दे आम पिंडदान करदे पिंडदान करिवार जहाँ संस्कार जिमते आजिकाली आम कहचे जे चक्षु दान करिबा से चक्षु दान करने जीवित अवस्था आमको गोटे संकल्प गोटे राजीनामें दस्खत करने को पड़े जी मृत्यु पर चक्षु नहीं हूँ शरीर दान रोटे नूतन स्लोगान पाने पढ़ापी बहु व्यक्ति जीवित अवस्था निज शरीर दान करने स्वीकृति प्रदान कर एवं से स्वीकृति अनुसार मृत पर दाह नक पाठ पढ़ापी
ତାଙ୍କ ଶରୀର ସେମାନେ ଦାନ କରିଦେଇ ଯାଉଛନ୍ତି। ଯେତେବେଳେ ସଂସ୍କାର ଆରମ୍ଭ କରାଯାଇଥିଲା ବହୁ ଦୂରଦୃଷ୍ଟି ଥିଲା ଯେ ଯେଉଁ ପିଣ୍ଡ ଆସିଛି ସେ ପିଣ୍ଡକୁ ମୃତ୍ୟୁ ପରେ ଯଦି କୌଣସି ସଂସ୍କାର କରା ନଯାଏ ତାହେଲେ ସେ ପିଣ୍ଡ ପୁଣି ମହାପିଣ୍ଡରେ ମିଶିବ କେମିତି। ବା ଯଦି ଆମେ ସାଧାରଣ କଥାରେ ଲେଖୁ ଆଜି ଆମେ ସ୍ୱଚ୍ଛ ଭାରତ ସୃଷ୍ଟି କରିବା ପାଇଁ ସମସ୍ତେ ବ୍ରତୀ, ଯଦି ସେ ସମୟରେ ଶବ ଦାହର ପ୍ରକ୍ରିୟା କରାଯାଇନଥାନ୍ତା ତାହେଲେ ଶବକୁ ଆମେ ଯଦି ଗଚ୍ଛିତ କରି ରଖିଥାନ୍ତେ କେତେ ଦୂଷିତ ହୋଇଥାନ୍ତା ପରିବେଶ, ଏବଂ ଯଦି ପୋତି ବି ଥାନ୍ତେ ଆମେ ତାହେଲେ କେତେ ଜାଗା ଦରକାର ପଡ଼ିଥାନ୍ତା। ବର୍ତ୍ତମାନ ବହୁ ଉନ୍ନତ ରାଷ୍ଟ୍ରମାନଙ୍କରେ ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ହେଉଛି ଯେ ଯେଉଁମାନେ ସମାଧି ଦେଉଛନ୍ତି, ଯେଉଁ ଧର୍ମରେ ଅଛି ଯେ ସମାଧି ଦେବା ପାଇଁ, ବର୍ତ୍ତମାନ ସମାଧି ଦେବା ପାଇଁ ସ୍ଥାନର ଅଭାବ, ତ ଅନେକ ନୂତନ ପ୍ରକ୍ରିୟା ସେମାନେ ଖୋଜୁଛନ୍ତି। କିନ୍ତୁ ସନାତନରେ ଏତେ ଉନ୍ନତ ଚିନ୍ତାଧାରା, ଗୋଟେ ଖୁବ୍ ଛୋଟ ଜାଗାରେ ମଧ୍ୟ ଆଜି ପର୍ଯ୍ୟନ୍ତ ସଂସ୍କାର ହୋଇ ଚାଲିଛି, ସ୍ଥାନର ଅଭାବ ପଡ଼ୁନାହିଁ। କାହିଁକି ନା ଯେଉଁ ପିଣ୍ଡକୁ ମହାପିଣ୍ଡରେ ମିଶାଇବା କଥା ସେ ପିଣ୍ଡକୁ ସାଇତି ରଖିଲେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ସେ ପିଣ୍ଡ ଦାନ କରିବା ପାଇଁ ଯେମିତି ଆମେ କହିଲେ ଯେ ଚକ୍ଷୁ ଦାନ ଏବଂ ଶରୀର ଦାନ, ସେମିତି ଗୋଟେ ସ୍ୱୀକାରୋକ୍ତି ଦରକାର। ମୃତ ବ୍ୟକ୍ତି ନିଜେ ସ୍ୱୀକାରୋକ୍ତି ଦେଇପାରିବେ ନାହିଁ, ତାଙ୍କ ପାଇଁ ସ୍ୱୀକାର ଦେବ କିଏ ନା ତାଙ୍କ ପରେ ତାଙ୍କ ଶରୀର ଉପରେ ଯେଉଁମାନଙ୍କର ଅଧିକା ଅଧିକାର ଅଛି ସେମାନେ ସ୍ୱୀକାରୋକ୍ତି ଦେବେ। ସେଥିପାଇଁ ସେମାନେ ପିଣ୍ଡ ଦାନ କଲେ, ପିଣ୍ଡ ଦାନ କାହାକୁ କରାଯାଉଛି, ପିଣ୍ଡ ଦାନ ଯିଏ ପିଣ୍ଡ ପଠାଇଛନ୍ତି ତାଙ୍କୁ ପୁଣି ଫେରାଇ ଦିଆଯାଉଛି ବା ଦାନ ସ୍ୱରୂପ ପ୍ରଦାନ କରି ଦିଆଯାଉଛି ବା ମହାଜାଗତିକ ବା ମହାପିଣ୍ଡରେ ସେମାନେ ଲୀନ ହେଉଛନ୍ତି। ତ ଯେହେତୁ ପଞ୍ଚତତ୍ତ୍ୱରେ ତିଆରି ହୋଇଛି ଶରୀର, ପାଞ୍ଚଟି ତତ୍ତ୍ୱକୁ ଭିନ୍ନ ଭିନ୍ନ କରି ଦାନ କରିବାର ପ୍ରକ୍ରିୟା ପିଣ୍ଡଦାନର ପ୍ରକ୍ରିୟା, କେବଳ ଯେ ଜୀବିତ ବା ମୃତ ଜାଣିବା ପାଇଁ ପ୍ରକ୍ରିୟାର ସୃଷ୍ଟି ନୁହେଁ। ପ୍ରକ୍ରିୟାର ସୃଷ୍ଟି ଯେତେବେଳେ ପଞ୍ଚତତ୍ତ୍ୱ ପଞ୍ଚମହାଭୂତରେ ମିଶୁଛି ସେତେବେଳେ ପଞ୍ଚଭୂତକୁ ଅଲଗା ଅଲଗା କରି ପଞ୍ଚମହାଭୂତରେ ମିଶାଇବା ପାଇଁ ସ୍ୱୀକାରୋକ୍ତି ପ୍ରଦାନ ବା ପିଣ୍ଡଦାନ। ଯେଉଁ ପିଣ୍ଡ ତିଆରି ହୋଇଛି ଏ ଶରୀର, ସେ ପିଣ୍ଡକୁ ଦାନ କରିବା ପାଇଁ ସ୍ୱୀକାରୋକ୍ତି। ଯେତେବେଳେ ଆମେ ଘରୁ ଧୁଆଧୁଇ କରିବା, ଗାଧୁଆ ପାଧୁଆ କରେଇକି ଯେତେବେଳେ ଶବକୁ ଆଣୁଛେ ସେତେବେଳେ ପ୍ରଥମ ପିଣ୍ଡ ଦେଉଛେ କଟି ପ୍ରଦେଶରେ, ତ ପ୍ରଥମ ପିଣ୍ଡର ସ୍ୱୀକାରୋକ୍ତି ଆମେ ଦେଉଛେ ପୃଥିବୀ ତତ୍ତ୍ୱକୁ। ଯେ ଏଇ ଯେଉଁ ପୃଥିବୀ ତତ୍ତ୍ୱର ପିଣ୍ଡ ସୃଷ୍ଟି ହୋଇଛି, ଏ ପୃଥିବୀ ତତ୍ତ୍ୱର ପିଣ୍ଡ ମହାପଞ୍ଚଭୂତ ପୃଥିବୀ ସହିତ ମିଶିଯାଉ ବା ଏଥର୍ ସହିତ ମିଶିଯାଉ, ପ୍ରଥମ ସ୍ୱୀକାରୋକ୍ତି। ଦ୍ୱିତୀୟ ସ୍ୱୀକାରୋକ୍ତି ଆମେ ଜଳର ଦେଉଛେ ଯେତେବେଳେ ଆମେ ପେଟ ପାଖରେ ପିଣ୍ଡ ଦେଉଛେ ବା ସ୍ୱାଧିଷ୍ଠାନ କ୍ଷେତ୍ର ଯାହାକୁ ଆମେ କହୁଛେ ଜଳର କ୍ଷେତ୍ର, ସେତେବେଳେ ଜଳତତ୍ତ୍ୱକୁ ଆମେ ଦାନ ସ୍ୱରୂପ ମହାଭୂତରେ ମିଶିବା ପାଇଁ ସମ୍ମତି ଦେଉଛେ, ମୁଁ ସେତେବେଳେ ସେଠି ପିଣ୍ଡ ଦେଉଛେ। ତାପରେ ଯେତେବେଳେ ଆମେ ବାହାରୁଛେ ସେତେବେଳେ ପିଣ୍ଡଦାନ ଦିଆଯାଉଛି ବା ରାସ୍ତାରେ ପିଣ୍ଡଦାନ ଦିଆଯାଉଛି। କେଉଁ ତତ୍ତ୍ୱ କେତେ ସମୟ ରହୁଛି, ପୃଥିବୀ ତତ୍ତ୍ୱ ନିଷ୍କ୍ରିୟ ହୋଇଯାଏ ତୁରନ୍ତ ଯେତେବେଳେ ଶ୍ୱାସକ୍ରିୟା ବନ୍ଦ ହୋଇଯାଏ, ଏବଂ ଶ୍ୱାସକ୍ରିୟା ବନ୍ଦ ହେବାର କିଛି ସମୟ ପରେ ଜଳସ୍ତର ନିମ୍ନ ଆଡ଼କୁ ଗତି କରେ ବା ଜଳ ଆଉ ସଞ୍ଚାରିତ ହୁଏନି ଶରୀର ଭିତରେ, ଦ୍ୱିତୀୟ ନିଷ୍କ୍ରିୟତା। ସେତେବେଳେ ଆମେ କହୁଛେ ଯେ ଆମେ ଜଳକୁ ମଧ୍ୟ ଦାନ କଲୁ। ତା'ର କିଛି ସମୟ ପରେ ଯେତେବେଳେ ଆମେ ରାସ୍ତାରେ ନେଉଛେ ସେତେବେଳେ ଶରୀର ଶିଥିଳ ହୋଇଯାଏ, ଯେତେବେଳେ ଶିଥିଳୀକରଣ ହୁଏ ସେତେବେଳେ କ'ଣ ହୁଏ ନା ଅଗ୍ନିତତ୍ୱର ଅଭାବ ରୁହେ ବା ଯାହାକୁ ଆମେ କହିଲେ ସୋଲାର ବା ମଣିପୁର ଚକ୍ରର କଥା, ଯେ ଜୀବନ୍ତ ଅବସ୍ଥାରେ ଯେତିକି ବିଜ୍ଞାନସମ୍ମତ କଥା ଯେତିକି ସଂସ୍କୃତି, ମୃତ୍ୟୁ ସମୟରେ ମଧ୍ୟ ସେତିକି ବିଜ୍ଞାନସମ୍ମତ ସଂସ୍କୃତି।
ଅଗ୍ନିତତ୍ଵର ଶିଥିଳତା ଆସୁଛି, ସେତେବେଳେ ଅଗ୍ନିତତ୍ଵକୁ କୁହାଯାଉଛି ମହାପଞ୍ଚ ପଞ୍ଚ ମହାଭୂତରେ ମିଶିବା ପାଇଁ। ଯେତେବେଳେ ପହଞ୍ଚି ଯାଉଛି ଶବ ଶ୍ମଶାନରେ କୋକେଇରେ ଥିବା ଅବସ୍ଥାରେ ଆମେ ବକ୍ଷସ୍ଥଳରେ ପିଣ୍ଡଦାନ କରୁଛେ, ବା ଯେତେବେଳେ କହୁଛେ ଯେ ବାୟୁତତ୍ଵକୁ ଆମେ ପ୍ରଦାନ କରୁଛେ, କାରଣ ବହୁ ସମୟ ପର୍ଯ୍ୟନ୍ତ ମୃତ୍ୟୁର ବହୁ ସମୟ ପର୍ଯ୍ୟନ୍ତ ମଣିଷ ଶରୀରରେ ଥିବା ମାଂସପେଶୀ କାମ କରନ୍ତି, ସକ୍ରିୟ ରୁହନ୍ତି। ଏବଂ ସକ୍ରିୟ କେମିତି ରୁହନ୍ତି ନା, ସେ ଯେଉଁ ବାୟୁତତ୍ଵ ଚଳାଚଳ ହୁଏ ଶରୀର ଭିତରେ, ସେ ବାୟୁତତ୍ଵ ପାଇଁ ସେମାନେ ଜୀବିତ ରୁହନ୍ତି। ତେଣୁ ଯେତେବେଳେ କୋକେଇ ରଖାଯାଏ ଶ୍ମଶାନରେ, ସେତେବେଳେ ଆମେ କହୁ ଯେ ପିଣ୍ଡଦାନ କରୁ, ବା ଆମେ ସ୍ୱୀକୃତି ଦେଉ, ବା ଯେଉଁମାନେ ଶବର ଅଧିକାରୀ ବା ଯେଉଁମାନେ ପାଖ ଲୋକ ସେ ହିଁ ସ୍ୱୀକୃତି ଦିଅନ୍ତି ଯେ ଭଗବାନଙ୍କୁ ସ୍ୱୀକୃତି ଦିଆଯାଉଛି। ଏ ବାୟୁତତ୍ଵ ବା ବାୟୁ ପଞ୍ଚ ମହାଭୂତରେ ମିଶିଯାଉ। ଏବଂ ଶେଷରେ ଯେତେବେଳେ ଚିତା ଉପରେ ଆମେ ଆଣିକି ରଖୁ, ଚିତାରେ ଥୋଉଛେ ଯେତେବେଳେ ଶବକୁ, ସେତେବେଳେ ଆମେ ମୁଣ୍ଡ ପାଖରେ ଦେଉ ବା ଆକାଶ ତତ୍ତ୍ୱକୁ, ଆକାଶ ତତ୍ତ୍ୱରେ ମିଶିଯିବାର ଅନୁମତି ଦେଉ, ବା ଆମେ ଦାନ କଲୁ ବୋଲି ସ୍ୱୀକୃତି ପ୍ରଦାନ କରୁ। ତ କେତେ ସିଷ୍ଟମେଟିକ୍ କରାଯାଇଛି କାମକୁ। ଏଇ ଏଇ ସମୟରେ ଏଇ ଏଇ ତତ୍ତ୍ୱ ବଳବତ୍ତର ରୁହେ। ତ ବହୁ ସମୟରେ ଆମର କୁହାଯାଏ ଯେ ଯେତେବେଳେ ମୃତ୍ୟୁ ଘଟୁଛି କୌଣସି ଗୋଟେ ଜୀବାଣୁଜନିତ ରୋଗରେ, ତ କୁହନ୍ତି ପାଖକୁ ନଯିବା ପାଇଁ। କ'ଣ କରେ ନା, ରେଡିଏସନ୍ ବିକ୍ଷିପ୍ତ ଭାବରେ ସେ ଶରୀରରୁ ନିର୍ଗତ ହୋଇ ସେ ଜୀବାଣୁ ଚଳାଚଳ କରନ୍ତି। ତ ସେ ଜୀବାଣୁ ଅନ୍ୟମାନଙ୍କୁ ଆକ୍ରମଣ କରିପାରେ, ସେଥିପାଇଁ କୁହନ୍ତି ବେଶୀ ସମୟ ଶବ ପାଖରେ ନ ରହିବା ପାଇଁ, ଶବ ସଂସ୍ପର୍ଶରେ ନ ଆସିବା ପାଇଁ। ଏବଂ କାଳେ ସେ ସଂକ୍ରମିତ ହେବ, ସେଥିପାଇଁ ସଂସ୍କାରିତ ଯେଉଁ ଆମେ କହିଲେ ଯେ ଶବକୁ ସ୍ନାନ କରାଇବା ଦରକାର, କୌଣସି ଜାଗାକୁ ବୁଲିବାକୁ ଯାଉନାହାନ୍ତି, ଯେ ଗୋଟେ ଶୌଚ ଦରକାର ବା ସୁନ୍ଦର ଦେଖାଯିବା ଦରକାର, ଗାଧୋଇ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ଗାଧୋଇ ଦେବାକୁ କୁହାଯାଏ। ଏଇଥିପାଇଁ ଯେ ଶରୀରରୁ ନିର୍ଗତ ହେଉଥିବା ଜୀବାଣୁମାନଙ୍କୁ ନଷ୍ଟ କରିବା ପାଇଁ ଶବକୁ ଗାଧୋଇ ଦେବାର ଆବଶ୍ୟକତା ଅଛି। ତ ବହୁତ ଜାଗାରେ ବିଜ୍ଞାନକୁ ନେଇ ଆମ ସଂସ୍କାର ପର୍ଯ୍ୟବେଶିତ। ପ୍ରାୟତଃ ଆମେ ଦେଖୁ ଯେତେବେଳେ ସଂସ୍କାର ସାରିକି ଆସୁ, ଆମ ଉତ୍କଳୀୟ ପରମ୍ପରା କଥା, ଯେତେବେଳେ ମାଲ ଭାଇମାନେ ଏବଂ ବନ୍ଧୁବର୍ଗ ପରିବାର ଯେଉଁମାନେ ଶ୍ମଶାନରେ ଉପସ୍ଥିତ ଥାନ୍ତି, ଯେଉଁମାନେ କାନ୍ଧ ଲଗାଇଥାନ୍ତି, ଯେଉଁମାନେ ଶବ ସହିତ ବଡ଼ ପାଖାପାଖି ଯେଉଁମାନଙ୍କର କାର୍ଯ୍ୟ ଥାଏ, ସେମାନେ ଯେତେବେଳେ ଶ୍ମଶାନରେ କ୍ରିୟା ସାରିକି ଫେରନ୍ତି, ସେତେବେଳେ ସେମାନଙ୍କୁ ଲିମ୍ବ ପତ୍ର ଖାଇବାକୁ ଦିଆଯାଏ ଏବଂ ହଳଦୀ ପାଣିରେ ଗୋଡ଼ ଧୋଇବାକୁ କୁହାଯାଏ, ଯାହା ଆମେ କହୁଛୁ ବେଷ୍ଟ ପ୍ରିଭେଣ୍ଟିଭ୍ ମେଥଡ଼। କାଳେ କୌଣସି ଜୀବାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବୁ, ସେ ଜୀବାଣୁ ଆମ ଉପରେ କାଳେ କାମ କରିବ, ତା ଦେହରୁ ବଞ୍ଚିବା ପାଇଁ ଆମେ ଭିତରକୁ ଯେତିକି ଆଣ୍ଟିବାୟୋଟିକ୍ ଦରକାର ଏବଂ ବାହାରକୁ ଯେତିକି ଆଣ୍ଟିବାୟୋଟିକ୍ ଦରକାର ଆମେ ବ୍ୟବହାର କରୁ, କାରଣ ସବୁଠୁ ଶୀଘ୍ର ଗୋଡ଼ ନଖ ପଟ ଦେଇ ପାଣି ଶରୀର ଭିତରକୁ ଯାଏ, ବା ଚର୍ମର ଯେଉଁ ତିନିଟି ପ୍ରସ୍ତ ଅଛି ସେ ତିନି ପ୍ରସ୍ତ ଉପରେ କାମ କରେ। ତ ଯେତେବେଳେ ଆମେ ହଳଦୀ ପାଣି ଢାଳୁ ବୁଢ଼ା ଆଙ୍ଗୁଠିରେ ବା ଗୋଡ଼ ଧୋଉ, ସେତେବେଳେ ତା ଭିତରେ ଥିବା ଆଣ୍ଟିବାୟୋଟିକ୍ ଆମ ସ୍କିନରେ କାମ କରେ, ଏବଂ ଲିମ୍ବ ପତ୍ର ଯେତେବେଳେ ଖାଉ ଶରୀର ଭିତରେ ସେ ଆଣ୍ଟିବାୟୋଟିକ୍ ଭଳି କାମ କରେ। ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠିକୁ ଲେଖିଛନ୍ତି ଭଦ୍ରାବତୀ ଜେନା ରାଉଲକେଲାରୁ। ସେ ଲେଖିଛନ୍ତି ଜୟ ଗୁରୁଦେବ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ଲେଖିବାର କାରଣ ଏହିକି ଯେ ମୋର ବୟସ ହେଉଛି 45 ବର୍ଷ, ମୁଁ ପ୍ରାୟ 1 ବର୍ଷ ହେବ ଟନ୍ସିଲ୍ ରୋଗରେ ପୀଡ଼ିତ, ତଣ୍ଟିରେ ସବୁବେଳେ ଛୋଟ ଭାତ ଭଳି ବାହାରୁଛି, ଆପେ ଆପେ 2-3 ଦିନ ପରେ ଖସିଯାଏ। ଡାକ୍ତର କହୁଛନ୍ତି ଆପଣଙ୍କର ଟନ୍ସିଲ୍ ପାଚି ଶୁଖି ଏମିତି ବାହାରୁଛି, ଅପରେସନ୍ କରିଦିଅନ୍ତୁ, କିଛି ଖାଇ ହେଉନି, ସବୁବେଳେ ତଣ୍ଟି ପୋଡ଼ୁଛି, କ'ଣ କରିବି, ଔଷଧ ଖାଇବି ନା ଅପରେସନ୍ କରିବି, ସେ ବିଷୟରେ ଜାଣିବାକୁ ଚାହୁଁଛି। ରୋଗର କଥା କହିଲେ ଟନ୍ସିଲ୍ ବା
ସବୁବେଳେ ଯେଉଁ ଭାତ ଭଳି ବାହାରୁଛି, ଯାହାକୁ ଆମେ କହୁ ଆମ ଚିକିତ୍ସା ଅନୁସାରେ କଫ ଶୁଖିଯାଏ ଏବଂ ଯେତେବେଳେ ଖଙ୍କାରି ହୋଇ କାଶନ୍ତି ସେତେବେଳେ ଛୋଟ ଛୋଟ ଦାନା ଭାତ ଭଳି ବାହାରେ, ତ ଅତ୍ୟଧିକ ଥଣ୍ଡା ହୁଏ ସେତେବେଳେ ଏମିତି କଫ ସବୁ କଠିନ ଅବସ୍ଥା ହୋଇ ବାହାରେ। ଦ୍ୱିତୀୟ ସେ କହିଲେ ଟନ୍ସିଲାଇଟିସ୍ କଥା, ଏବଂ ଟନ୍ସିଲ ଡାକ୍ତରଙ୍କୁ ଦେଖାଇବା ପରେ ଡାକ୍ତରଙ୍କର ଯାହା ପରାମର୍ଶ, ଟନ୍ସିଲ ପାଚୁଛି ବା ଯାହାକୁ ଆମେ ସେପ୍ଟିକ୍ ହୋଇଯିବା ବୋଲି କହୁ, ବହୁତ ଆଗ୍ରାଭେଟ୍ ହୋଇଯିବା କଥା କହୁ, ଏତେ ଆଗ୍ରାଭେଟ୍ ହୋଇଛି ଯେ ଯାହାଦ୍ୱାରା ଡାକ୍ତରଙ୍କର ପରାମର୍ଶ ଟନ୍ସିଲାଇଟିସ୍ର ଯେଉଁ ଅପରେସନ୍ ଅଛି ଅପରେସନ୍ କରି ତାକୁ କାଢ଼ିଦେବା। ଇଏ ତ ଡାକ୍ତରୀ ଚିକିତ୍ସା କଥା। ବହୁ ସମୟରେ ଯେଉଁଠି ମହ ଔଷଧି କାମ ନ କରେ ସେଠି ସୂକ୍ଷ୍ମ ଉପାୟରେ ମଧ୍ୟ ଅନେକ ଜଟିଳ ପ୍ରଶ୍ନ ସମାଧାନ ଘଟିଥାଏ। ବହୁତ ସମୟରେ ଆମେ ଦେଖିଛେ ଯେ ଏମିତି ଯନ୍ତ୍ରପାତି ଅଛି ଯାହାକୁ ସଜାଡ଼ି ସଜାଡ଼ି ଠିକ୍ ହୁଏନି, ଏମିତି ଛୋଟ ଛୋଟ ଟୁକୁରା ଚିକିତ୍ସାରେ ମଧ୍ୟ ଭଲ ହୋଇପାରେ। ଏମିତି ରେଡ଼ିଓ ଟିଭି ନ ଚାଲିଲେ ଛୋଟ ପିଲାମାନେ ତ ବାଡ଼େଇଦେଲେ ବାଜେ, ନୋ ଟେକ୍ନିକ୍, ଯେ ସେଠି କୌଣସି ପ୍ରକାର ଟେକ୍ନିକ୍ର ଆବଶ୍ୟକତା ନାହିଁ, ଚାଲିଯାଏ। କିନ୍ତୁ ଯେତେବେଳେ ପ୍ରାକୃତିକ ଚିକିତ୍ସା କଥା ଆସୁଛେ ସେଠି ସଠିକ୍ ଭାବରେ ଚିକିତ୍ସା ପ୍ରଣାଳୀ ଏବଂ ପଦ୍ଧତି କୁହାଯାଇଛି, ଯାହାଦ୍ୱାରା ଗଳାର ସୁରକ୍ଷା କରିହେବ। ଭଗବାନ ଗୋଟେ ଆଣ୍ଟିବାୟୋଟିକ୍ ର ଯେଉଁ ସୋର୍ସ ଅଛି ସେ ସୋର୍ସଟି ତିଆରି କରି ରଖିଛନ୍ତି, ସିଏ ହେଉଛି ଜିଭ ଅଙ୍ଗ। ତ ସେ ଜାଗାରେ ଆମର ଲାଳ ବାହାରେ ଏବଂ ସେ ଲାଳ ଯେତେବେଳେ ଆମେ ଗ୍ରହଣ କରୁ ସେ ଲାଳ ଯାଇକି ତଣ୍ଟି ପ୍ରଦେଶରେ କାମ କରେ। ତ ସେ ଲାଳ ବାହାରିବ କେମିତି ଏବଂ ସେ ଚିକିତ୍ସା କରିବା କେମିତି, ପ୍ରାକୃତିକ ଚିକିତ୍ସା କଥା କହୁଛି। ଯେଉଁମାନଙ୍କର ଟନ୍ସିଲାଇଟିସ୍ ହେଉଛି ବା ଯେଉଁମାନେ ଚାହୁଁଛନ୍ତି ଏ ପ୍ରକାର ରୋଗରେ ସଫର ନ ହେବା ପାଇଁ, ପୀଡ଼ିତ ନ ହେବା ପାଇଁ, ସେମାନେ ମଧ୍ୟ ଆକୁ ଆପଣେଇ ପାରନ୍ତି। ଯେତେବେଳେ ଟନ୍ସିଲ୍ କଥା ପଡ଼ୁଛି ସେତେବେଳେ ଆମକୁ ପ୍ରଥମେ ପ୍ରତିରକ୍ଷା ବା ସୁରକ୍ଷା କଥା ଚିନ୍ତା କରିବା ଦରକାର। ତାପରେ ଆମେ ଚିକିତ୍ସା ଆଡ଼କୁ ଯିବା ଯେ ସୁରକ୍ଷା କେମିତି ଦେବା। ନା ପ୍ରଥମେ ଆମର ଯେଉଁ ସାଲାଇଭା ଗ୍ଲାଣ୍ଡସ୍ ଅଛି, ଯେଉଁ ବଡ଼ ଅଛି, ସେ ବଡ଼ର ପରଫେକ୍ସନ୍ ଅଛି ନା ନାହିଁ। ପ୍ରଥମ ଭୁଲ ଆମେମାନେ କରୁଛେ, ଆମେ ବିଭିନ୍ନ ପ୍ରକାର ଧାତୁର ଜିଭ ଛେଲା ବ୍ୟବହାର କରୁଛେ ବା ଟଙ୍ଗ୍ ୱାସର୍ ଆମେ ୟୁଜ୍ କରୁଛେ ବିଭିନ୍ନ ପ୍ରକାର ଧାତୁର, ଏବଂ ସବୁବେଳେ ଆମ ମୁଣ୍ଡରେ ଅଛି ଯେ ଜିଭକୁ ଏତେ ସଫା ରଖିବା ଟିକେ ବି ମଇଳାର ଆବରଣ ଜିଭ ଉପରେ ନଥାଉ। ତ ଆମେ ବହୁତ ପ୍ରେସର୍ ଦେଇକି ଆମେ ଜିଭ ଛେଲୁ, ଯାହାଦ୍ୱାରା ଜିଭ ସଫା କରିବା ବଦଳରେ ଆମେ ଜିଭର କ୍ଷତି ପହଞ୍ଚାଉ। ବହୁତ ଗୁଡ଼ିଏ ସାଲାଇବା ବଡ଼କୁ ଆମେ ନଷ୍ଟ କରୁ, ଯେଉଁଥିପାଇଁ ଆଗରୁ ଯେତେବେଳେ ଜିଭ ଛେଲୁଥିଲେ ଯେଉଁ ଦାନ୍ତକାଠିରେ ଘଷୁଥିଲେ ସେଇ ଦାନ୍ତକାଠିକୁ ଫାଳ କରୁଥିଲେ ଏବଂ ତା ଦ୍ୱାରା ଜିଭ ଛେଲୁଥିଲେ, ଯେଉଁଥିରେ ଯେତେ ପ୍ରେସର୍ ଦେଲେ ବି ଜିଭ ଉପରେ ଏତେ କ୍ଷତ ପହଞ୍ଚୁନଥିଲା। ତ ଯେଉଁମାନେ ବ୍ୟବହାର କରୁଛନ୍ତି ଟଙ୍ଗ୍ ୱାସର୍ ବ୍ୟବହାର କରନ୍ତୁ, କାରଣ ଆମେ ଏତେ ଓତପ୍ରୋତ ଭାବରେ ତା ସହିତ ଜଡ଼ିତ ହୋଇଗଲେଣି ଆମେ ତା'ର ବ୍ୟବହାର ଛାଡ଼ିପାରିବା ନାହିଁ। ବ୍ୟବହାର କରୁଛେ ଠିକ୍ ଅଛି, କିନ୍ତୁ ଏତେ ଦାବି କିମ୍ବା ଏତେ ପ୍ରେସର୍ ଦେଇ ଏତେ ଚାପ ଦେଇ ଜିଭକୁ ଛେଲିବା ଦରକାର ନାହିଁ, ଜିଭ ଛେଲା ଯାଏ ନାହିଁ, ଜିଭକୁ ସଫା କରିବା ଦରକାର। ଆମେ ପ୍ରାୟତଃ ଓଡ଼ିଆରେ କହୁଛେ ଜିଭ ଛେଲା ବୋଲି, ତ ଛେଲିବା ଦ୍ୱାରା ବଡ଼ ସବୁ ନଷ୍ଟ ହୋଇଯାଏ, ତେଣୁ ଛେଲିବା ନାହିଁ, ଜିଭକୁ ସଫା କରିବା ବା ପରିଷ୍କାର ରଖିବା। ବହୁତ ସମୟରେ ଯଦି କାହାକୁ ଲାଗୁଥାଏ ଯେ ନାଇଁ ମୁଁ ଦବେଇକି ନ ଛେଲିବା ଦ୍ୱାରା ଜିଭ ଅସନା ଲାଗୁଛି, ମହୁରେ ଜିଭକୁ ସଫା କରିପାରନ୍ତି ବା କନା ସାହାଯ୍ୟରେ ଜିଭକୁ ମଧ୍ୟ ସଫା କରିପାରନ୍ତି, କିନ୍ତୁ କୌଣସି ପ୍ରକାର ଧାରୁଆ ପଦାର୍ଥରେ ଚାପ ଦେଇ ସଫା କରିବେ ନାହିଁ, ଯେଉଁଥିପାଇଁ ପିଲାମାନଙ୍କୁ ଆଜିକାଲି ବେଶୀ ଟନ୍ସିଲାଇଟିସ୍ ହେଉଛି। ଆମେ କହୁଛେ ଯେ ପରିଷ୍କାର ରହିବା ଦରକାର, କିନ୍ତୁ ପରିଷ୍କାର ଆମ ପାଇଁ କ୍ଷତିକାରକ ନ ହଉ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। କାରଣ ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ଥାଏ ଲିମିଟେସନ୍, ତେଣୁ ଯେତେବେଳେ ଆମେ ଲିମିଟେସନ୍ କ୍ରସ୍ କରୁ ବା ଲିମିଟ୍ କ୍ରସ୍ କରିଯାଉ ସେତେବେଳେ ଆମ ଭିତରେ ପ୍ରୋବ୍ଲେମ୍ ଆସେ। ଦ୍ୱିତୀୟ ଆମ ପାଣି ପିଇବାର ଶୈଳୀ,
ବହୁତ ସମୟରେ ଆମେ ପ୍ରାୟ ବଙ୍ଗୀୟ ଜାତିଙ୍କୁ ଘୃଣା ତ ନୁହେଁ, ଆମେ ସହି ପାରୁନେ। ବହୁତ ସମୟରେ ହୁଏତ ଅନେକ କାରଣ ତା'ର ଅଛି, କିନ୍ତୁ ବହୁତ ଛୋଟ ଛୋଟ କଥା ଅଛି ପ୍ରତ୍ୟେକ ପ୍ରାନ୍ତରୁ, ପ୍ରତ୍ୟେକ ପ୍ରଦେଶରୁ, ପ୍ରତ୍ୟେକ ଜାତିରୁ ଶିଖିବାର ଅଛି। ବଙ୍ଗାଳୀରେ କୁହାଯାଏ ପାଣି ଖାଇବା, ପାଣି ପିଇବା କଥା କୁହାଯାଏ ନାହିଁ, ଯାହା ପ୍ରକୃତ ଅର୍ଥରେ ସତ୍ୟତା ଅଛି। ଆମେ ଯେତେବେଳେ ସକାଳର ପାଣି ପିଉଛେ, ଆମେ ପାଣି ପିଇ ଦେଉଛେ ଏବଂ ଏତେ ଫୋର୍ସରେ ପିଉଛେ, ଏତେ ଶୀଘ୍ର ପିଉଛେ ଯେ ଆମକୁ ପିଇବାର ଅଛି, ତେଣୁ ପାଣି ପିଇଦେବୁ। ଯାହା ବାଘଭଟ୍ଟଙ୍କର ଶାସ୍ତ୍ର, ଆୟୁର୍ବେଦିକ ଶାସ୍ତ୍ର ମଧ୍ୟ ଲେଖୁଛି, ଯେତେବେଳେ ଆମେ ପାଣି ପିଉଛୁ ସେତେବେଳେ ପାଣି, ସକାଳର ପାଣି ଖାଇବା ଦରକାର। ଯେମିତି ଆମେ ଖାଦ୍ୟ ଚୋବେଇକି ଖାଉ, ସେମିତି ପାଣିକୁ ଖାଇବା ଦରକାର। ବଡ଼ ଧୀର ସ୍ଥିର ଭାବରେ ପାଣିକୁ ଖାଇବା ଦରକାର। କାହିଁକି ନା, ଯେଉଁ ସାଲାଇଭା ଗ୍ଲାଣ୍ଡରୁ ସାଲାଇଭା ବାହାରୁଛି, ଯେଉଁ ନାଳ ସୃଷ୍ଟି ହେଉଛି, ସେ ଲାଳ ପେଟକୁ ଯିବା ଦରକାର। ଏବଂ ସେ ଲାଳ କେଉଁଠି ଛୁଇଁ ଯିବ ନା ଟନ୍ସିଲାଇଟିସ୍ ପ୍ୟାସେଜ୍ ହୋଇକି ଯିବ, ତେଣୁ ସେ ପାଣିକୁ ଖାଇବା ଦରକାର। ଯାହା ହେଉଛି ପ୍ରତିକାରକ ବା ସୁରକ୍ଷା ଦେବା ପାଇଁ ସବୁଠୁ ଉତ୍କୃଷ୍ଟ ଉପାୟ। ତେଣୁ ତଣ୍ଟି ପ୍ରଦେଶରେ ବା ଟନ୍ସିଲାଇଟିସ୍କୁ ପ୍ରୋଟେକ୍ଟ କରିବା ପାଇଁ, ବା ଟନ୍ସିଲ୍ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ପିଲାମାନଙ୍କ ଭିତରେ ଦେଖାଦେଉଛି, ଦେଖାଦେବନି, ଯଦି ଏଇ ଦୁଇଟି ବିଷୟ ଉପରେ ଆମେ ନଜର ଦେଉ। ପ୍ରଥମ ହେଉଛି ଜିଭ ଛେଲିବା କଥା, ଦ୍ୱିତୀୟ ପାଣି ପିଇବା କଥା, ତାପରେ ଆମେ ଚର୍ଚ୍ଚା କରିବା ତାର ଚିକିତ୍ସା କରିବା। ନିଶ୍ଚୟ ଗୁରୁଜୀ ଚର୍ଚ୍ଚା କରିବା, କିନ୍ତୁ ଆଜି ତ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଜୀ। ଦର୍ଶକ ବନ୍ଧୁ, କଥା ଅଧାରେ ରହିଅଛି, ଆମେ ପୁଣି ଆସିବୁ ଅଧା କଥା ସହିତ, କିନ୍ତୁ ଯିବାର ସମୟ ଆସିଗଲାଣି। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ମନରେ ପ୍ରଶ୍ନ ଅଛି, ତାହେଲେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।